ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ କ୍ଲେଭର କୁକ୍ସରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଶୀତ ଦିନର ସ୍ପେଶିଆଲ ପାଳଙ୍ଗ ପନିରର ରେସିପି ନେଇକି ଆସିଛି। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ପାଳଙ୍ଗ ପନିର। ତ ପାଳଙ୍ଗ ପନିର ବନାଇବା ପାଇଁ ମୁଁ ଏଠି 300 ଗ୍ରାମର ପନିର ନେଇଯାଇଛି। ତାକୁ ଏମିତି ଛୋଟ ଛୋଟ କ୍ୟୁବ୍ ସାଇଜ୍ର କାଟି ନେଉଛି। ଏଠି ଧ୍ୟାନ ରଖିବେ, ପନିରର ସାଇଜ୍ ଯେମିତି ବେଶୀ ଛୋଟ ନ ହୁଏ। ତେବେ ଏଠି ମୁଁ ଗ୍ୟାସ୍ ଅନ୍ କରି ମୁଁ ଏଠି ଗୋଟେ ସସ୍ପେନ୍କୁ ବସେଇ ନେଲି। ସେଥିରେ 2 କପ୍ ପାଣି ଦେଇଦେଇ ତାକୁ ଘୋଡ଼େଇକିନି ଛାଡ଼ିଦେଲି। ଦେଖନ୍ତୁ, 3ରୁ 4 ମିନିଟ୍ ପରେ ପାଣି ଆମର ପୁରା ଗରମ ହେଇଯାଇଛି। ଏବେ ସେଥିରେ ମୁଁ ଲୁଣ ଦେଇ ପାଳଙ୍ଗକୁ ଆଡ଼୍ କରୁଛି। ଏଠି ମୁଁ ପାଳଙ୍ଗ ପତ୍ରକୁ ଭଲ ଭାବରେ ଧୋଇ ତାକୁ ଛାଣିକି ରଖିଦେଇଥିଲି। ଏବେ ତାକୁ ପାଣିରେ ଆମେ ଆଡ଼୍ କରିଦେବା ଆଉ 2 ମିନିଟ୍ ପାଇଁ ତାକୁ ବ୍ଲାଞ୍ଚ ହେବା ପାଇଁ ଛାଡ଼ି ନେବା। ଏଠି ଆମକୁ ପାଳଙ୍ଗକୁ ସିଝେଇବାର ନାହିଁ, କେବଳ କିଛି ସମୟ ପାଇଁ ମୁଁ ଏଠି ପାଳଙ୍ଗକୁ ବ୍ଲାଞ୍ଚ କରିନେଇଥିଲି। ଅଧିକ ସିଝାଇବା ଦ୍ୱାରା ପାଳଙ୍ଗର ସବୁ ନ୍ୟୁଟ୍ରିଏଣ୍ଟସ୍ ଚାଲିଯାଇଥାଏ, ତେଣୁ ୟାକୁ 2 ମିନିଟ୍ ପାଇଁ ହିଁ କରିବା। ଆଉ ଦେଖନ୍ତୁ, ଏଠି ମୁଁ କିଛି ଥଣ୍ଡା ପାଣି ନେଇଯାଇଛି। ସେଥିରେ କିଛି ଆଇସ୍ କ୍ୟୁବ୍ ମଧ୍ୟ ଦେଇଦେଇଛି। ସେଥିରେ ମୁଁ ପାଳଙ୍ଗକୁ ଦେଇଦେଉଛି, ଯାହାଦ୍ୱାରା କି ପାଳଙ୍ଗର କଲର୍ ମଧ୍ୟ ନର୍ମାଲ୍ ରହିବ। ଏଠି ଦେଖନ୍ତୁ, ଗୋଟେ ପ୍ୟାନ୍ ଗରମ କରି ମୁଁ ସେଥିରେ କିଛି ତେଲ ଗରମ କରିଦେଇଛି। ତେଲ ଆମର ଗରମ ହେଇଯାଇଥିଲା। ଏବେ ସେଥିରେ ଜିରା ଆଉ ଗୋଟେ ଡାଲଚିନିକୁ ଦେଇଦେଇଛି। ଜିରା ଆମର ଭଲ ଭାବରେ ଫୁଟିଯାଇଛି। ଏବେ ସେଥିରେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିଦେବା ଆଉ ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ଶୀତ ଦିନରେ ଆପଣ ନିହାତି ପାଳଙ୍ଗ ପନିର ଘରେ ପ୍ରସ୍ତୁତ କରନ୍ତୁ। ଏଇଟା ଦେହ ପାଇଁ ମଧ୍ୟ ବହୁତ ହିତକର। ଆଉ ପାଳଙ୍ଗରେ ଆମର ଭରପୁର ମାତ୍ରାରେ ଭିଟାମିନ୍ସ ଅଛି, ଯେଉଁଟା ଆମ ଦେହ ପାଇଁ ବହୁତ ଉପକାରୀ। ଦେଖନ୍ତୁ, ଏବେ ପିଆଜ ଆମର ଭାଜି ହେଇଯାଇଛି। ଏବେ ସେଥିରେ ମୁଁ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଦେଇଦେଲି। ତାକୁ ମଧ୍ୟ ଆମେ ହାଲକା ପିଆଜ ସହିତ ଭାଜି ନେବା। ଏବେ ସେଥିରେ ମୁଁ ଦୁଇଟି କଟା କଞ୍ଚା ଲଙ୍କାକୁ ଆଡ଼୍ କରୁଛି ଆଉ ତାକୁ ମଧ୍ୟ ମୁଁ ତେଲରେ ଭାଜି ନେଉଛି। ଏହି ରେସିପିରେ ଆପଣ ନିହାତି କଞ୍ଚା ଲଙ୍କା ଆଡ଼୍ କରନ୍ତୁ। ଯଦି ଆପଣଙ୍କୁ ଲଙ୍କା ପସନ୍ଦ ନାହିଁ, ତାହେଲେ ଆପଣ ଏଠି ସ୍କିପ୍ ମଧ୍ୟ କରିପାରିବେ। ଏଠି ଦେଖନ୍ତୁ, ଆମର ମସଲା ଭଲ ଭାବରେ ଭାଜି ହେଇଗଲାଣି। ମୁଁ ସେଥିରେ ଏବେ ହାଫ୍ ଲଙ୍କା ଗୁଣ୍ଡ ଆଉ ହାଫ୍ ଚାମଚ ଏଠି ମୁଁ ହଳଦୀ ନେଇଯାଉଛି। ହଳଦୀର ଆବଶ୍ୟକତା ଏଠି ବହୁତ କମ୍ ଅଛି। ଦେଖନ୍ତୁ, ଅଳ୍ପ ପାଣି ଦେଇ ଦେଉଛି ଆଉ ସବୁକୁ ଏକା ସାଥିରେ ମିଶାଇ ନେଉଛି। ଦେଖନ୍ତୁ, ଆମର ଗୁଣ୍ଡ ମସଲା ଦେବା ମାତ୍ରେ ଆମେ ଅଳ୍ପ ପାଣି ଦେଇଦେବା, ନହେଲେ ତା ଜଳିଯିବାର ଚାନ୍ସ ଅଛି। ଏବେ ମସଲା ମଧ୍ୟ ଆମର ଭଲ ଭାବରେ ଭାଜି ହେଇଗଲାଣି। କଲର୍ ବି ଆପଣ ଜାଣିପାରୁଥିବେ। ଦେଖନ୍ତୁ, ଏବେ ଏଥିରେ ଆମର ତେଲ ରିଲିଜ୍ ହେଇସାରିଲାଣି। ଏଇ ଟାଇମ୍ରେ ଆମେ କାଟିକି ରଖିଥିବା ପନିରକୁ ଆଡ଼୍ କରିନେବା। ଧୀରେ ଧୀରେ କେୟାରଫୁଲି ଏଠି ଆମେ ପନିରକୁ ମସଲା ସହିତ ଭାଜି ନେବା। ଆପଣ ଚାହିଁଲେ ଏଠି ଖାଲି କଞ୍ଚା ପନିର ମଧ୍ୟ ଡାଇରେକ୍ଟ ତରକାରୀରେ ଆଡ଼୍ କରିପାରିବେ। ଏଠି ଟିକେ ମସଲା ସହିତ ତାକୁ ଭାଜି ନେଉଛି। ଦେଖନ୍ତୁ, ଆପଣ ଏଠି ଖଡ଼ିକାକୁ ଜମା ବି ଅଧିକ ଟାଇମ୍ ମାରିବେନି, ନହେଲେ ଆମର ପନିର ଭାଙ୍ଗିଯିବ। ଏବେ ମୁଁ ପେଷ୍ଟ କରି ରଖିଥିବା ପାଳଙ୍ଗକୁ ଆଡ଼୍ କରୁଛି। ଦେଖନ୍ତୁ, କେତେ ସୁନ୍ଦର ଗ୍ରୀନ୍ କଲର୍ଟେ ଆମର ତରକାରୀରେ ଆସିଯିବ। ଏବେ ଜାର୍କୁ ଧୋଇ ମୁଁ ଆଉ ଅଳ୍ପ ଟିକେ ପାଣି ଦେଇଦେଉଛି। ଦେଖନ୍ତୁ, ଜାର୍ରେ ଆମର ବହୁତ ପରିମାଣରେ ପାଳଙ୍ଗ ଲାଗିଥିଲା, ସେଥିପାଇଁ ମୁଁ ଟିକେ ତାକୁ ଧୋଇ ଦେଇଥିଲି। ଏବେ ତାକୁ ମଧ୍ୟ ମୁଁ ଆଡ଼୍ କରିଦେଲି। ଏବେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣକୁ ଭଲ ଭାବରେ ଆମେ ତରକାରୀ ସହିତ ମିଶାଇ ନେବା। ପାଳଙ୍ଗର ଅନେକ ରେସିପି ମୋ ଚ୍ୟାନେଲରେ ଆଗରୁ ଅପଲୋଡ଼ ଅଛି। ଆପଣ ଚାହିଁଲେ ମୋ ଚ୍ୟାନେଲରେ ଯାଇ ଚେକ୍ କରିପାରିବେ, ନହେଲେ ମୁଁ ଡେସ୍କ୍ରିପସନ୍ରେ ବି ଲିଙ୍କ୍ ଦେଇଦେଇଛି, ଆପଣ ସେଠୁ ମଧ୍ୟ ଚେକ୍ କରିପାରିବେ। ଏଠି ଦେଖନ୍ତୁ, ପାଳଙ୍ଗ ଆମର ଭଲ ଭାବରେ କୋଟେଡ଼ ହେଇଯାଇଛି। 2 ମିନିଟ୍ ପାଇଁ ମୁଁ ତାକୁ କଭର୍ କରି ଛାଡ଼ି ଦେଇଥିଲି। ଏଠି ଦେଖନ୍ତୁ, ଭଲ ଭାବରେ ଆମର ମସଲା ସହିତ ପନିର ମିଶିଯାଇଛି। ଏବେ ସେଥିରେ ଆମେ କିଛି ବଟର୍ ଆଡ଼୍ କରିଦେବା। ବଟର୍ ଦେବା ଦ୍ୱାରା ତରକାରୀର ଟେଷ୍ଟଟା ଆହୁରି ବହୁତ ବଢ଼ିଯାଏ। ତେବେ ଏଠି ଦେଖନ୍ତୁ, ଗୋଟେ ସ୍ପୁନ୍ ମୁଁ ବଟର୍ ଦେଇଦେଇଛି। ବଟର୍ ମଧ୍ୟ ଆମର ମେଲ୍ଟ ହେଇଗଲାଣି। ଏବେ ତାକୁ ମଧ୍ୟ ଆମେ ଚାରିପଟେ ଟିକେ ଗୋଳେଇ ନେବା। ଦେଖନ୍ତୁ, ଏବେ ସେଥିରେ ମୁଁ ଗୋଟେ ଗ୍ଲାସ୍ ଗରମ ପାଣି ଦେଇଦେଉଛି। ସାଧାରଣତଃ ଏ ରେସିପି ଆମେ ରୁଟି ସହିତ ଖାଇବା ପାଇଁ ପସନ୍ଦ କରୁ, ସେଥିପାଇଁ ମୁଁ ଏଠି ବେଶୀ ଗ୍ରେଭି ରଖୁନି। ଗୋଟେ ଗ୍ଲାସ୍ ଗରମ ପାଣି ହିଁ ଦେଇଛି। ଏବେ ତାକୁ ଭଲ ଭାବରେ ଗୋଳେଇ ନେବା। ଏଠି ଦେଖନ୍ତୁ, ମୁଁ ନେଇଯାଇଛି କିଛି ସର। ଆପଣ ଏଠି ଫ୍ରେଶ୍ କ୍ରିମ୍ ମଧ୍ୟ ବ୍ୟବହାର କରିପାରିବେ। ମୁଁ ଏଠି କ୍ଷୀରରେ ବାହାରିଥିବା ସର କିଛି ରଖିଦେଇଥିଲି, ତାକୁ ଆଡ଼୍ କରିଦେଉଛି। ତା ଦ୍ୱାରା ଆମର ଟେଷ୍ଟ ଆହୁରି ବଢ଼ିଯିବ। 5 ମିନିଟ୍ କୁକ୍ ହେବା ପରେ ଏଠି ଆପଣ ଦେଖିପାରୁଥିବେ, କଲର୍ ଚେଞ୍ଜ ହେଇଯାଇଛି। ଏବେ ତାକୁ ଟିକେ ଆମେ ଏପଟ ସେପଟ କରି ଗୋଳେଇ ନେବା। ଆଉ ସେଥିରେ ମୁଁ ହାଫ୍ ଚାମଚ ଏଠି ଗରମ ମସଲା ନେଇଯାଇଛି, ଯେଉଁଟାକି ଡାଲଚିନି, ଗୁଜୁରାତି ଆଉ କିଛି ଗୋଲମରିଚକୁ ମୁଁ ଛେଚିକି ନେଇଯାଇଥିଲି, ତା'ର ପାଉଡ଼ର ମୁଁ ଏଠି ଆଡ଼୍ କରିଦେଲି। ଏବେ ଦେଖନ୍ତୁ, ତରକାରୀ ଆମର ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ସର୍ଭ କରିବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣଙ୍କୁ ପନିରର ଟେକ୍ସଚର୍ ମଧ୍ୟ ଦେଖାଉଛି। ପୁରା ପରଫେକ୍ଟ ଭାବେ କୁକ୍ ହେଇଛି। ଏଇ ରେସିପିକୁ ଆପଣ ନିହାତି ପରଟା ସହିତ କିମ୍ବା ଭାତ ସହିତ ସର୍ଭ କରନ୍ତୁ, ବହୁତ ବଢ଼ିଆ ଲାଗିବ। ତେବେ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ମୁଁ ପୁଣି ଆସିବି ଆଉ ଗୋଟେ ରେସିପି ସହ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ତେବେ ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ। Thanks for watching.